ଶୁଣୁଛ କ'ଣ? ମୁଁ ପଇସା ଦଉଛି ଯାଉନ ଆଜି ଅଣ୍ଡା 10ଟା ଟିକେ ନେଇ ଆସିବ ଟିକେ ଖାଇଥାନ୍ତେ ଆଜି ରବିବାରଟା। ବାହାରେ ଯେଉଁ ଭଳିଆ ଖରା ହେଉଛି ଜାଣିପାରୁନଥିବୁ ମୁଁ ଅଣ୍ଡା ଆଣିଲା ବେଳକୁ ଆମ୍ବଲେଟ୍ ହେଇଯାଇଥିବି। ଆକ୍ଚୁଆଲି ସେ କଥା କ'ଣ କି ପଡ଼ିଶା ଘର ଭାଉଜ ବି ପଇସା ଦେଇଥିଲେ ତମେ ଅଣ୍ଡା 5ଟା ଆସିଥାନ୍ତା ହେଲେ ତମେ ତ ମନା କରୁଛ। ଠିକ୍ ଅଛି ତାହେଲେ ତାଙ୍କୁ ମନା କରିଦେଉଛି। ଶୁଣ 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 କ'ଣ କହୁଛ? ହଁ ମୁଁ କ'ଣ କହୁଥିଲି କି ମୁଁ କ'ଣ ମନା କଲି ଦେଖେ ମୁଁ ରେଡ଼ି ହେଇକି ବସିଛି 5 ମିନିଟ୍ ଭିତରେ ଯିବି ଆସିବି ସାଙ୍ଗେ ସାଙ୍ଗେ। ହେଲେ ତମେ ଏବେ ତ କହୁଥିଲ କି ବାହାରେ ଖରା ହେଉଛି ଇଏ ସିଏ ଏବେ କ'ଣ ହେଲା କେମିତି ଆଣିବ? ଇଏ ଯେଉଁ ଖରା ମୁଁ ଆଠୁ କେତେ ବଡ଼ ଖରା ଯେ ଭାଉଜ ପାଇଁ ଅଣ୍ଡା ଆଣିଛି ମାଛ ଆଣିଛି ଚିକେନ୍ ଆଣିଛି ଆକୁ ଗୋଟେ କ'ଣ ଖରା କୁହନ୍ତି। ଦିଅ ପଇସା ଦିଅ ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି। ତ ନା ଆଚ୍ଛା ନା ଥାଉ ଦରକାର ନାହିଁ ଭାତ କରିଦେବି ଆଳୁ ସିଝା ଲଗେଇ ଖାଇଦେବ ହେଲା ବେଶୀ ଭାଉଜ ପ୍ରେମ ଉଠୁଛି। କ'ଣ ହେଲା ଯେ